ପ୍ରସିଦ୍ଧ ମା' ବ୍ରାହ୍ମଣୀ ଦେବୀ ପୀଠରେ ମକର ମେଳା ଅନୁଷ୍ଠିତ ସୋଲରସ୍ଥିତ ବାଘୁଆ ଗାଁରେ ପୂଜା ପାଉଛନ୍ତି ମା' ବ୍ରାହ୍ମଣୀ ଦେବୀ ଆଜି ପବିତ୍ର ମକର ସଂକ୍ରାନ୍ତିରେ ମା'ଙ୍କ ପୀଠରେ ପୂଜା ହୋମ ଚଣ୍ଡିପାଠ ସହିତ ବିଶେଷ ମକର ନୀତି ହେବା ନେଇ ସୂଚନା ଦେଇଛନ୍ତି ପୂଜକ ପଣ୍ଡିତ ତ୍ରିପାଠୀ ନ୍ତୁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ବହୁ ପୁରାତନ ଠାକୁରାଣୀଙ୍କର ଏହି ପୀଠଟି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ବେଳେ ଏହି ପୀଠର ଉନ୍ନତି ହେବା ଆବଶ୍ୟକ ରହିଛି ବୋଲି ବଘୁଆ ଗ୍ରାମର ମୁରବୀ ରୂପା ତାମସାଏ ଲକ୍ଷ୍ମଣ ତିରିଆ ଚୁଆଡ଼ି ତାମସାଏ ପ୍ରମୁଖ ଗ୍ରାମବାସୀମାନେ ଦାବି କରିଛନ୍ତି ତେବେ କୋଭିଡ୍ କଟକଣାର ପୂଜା ନୀତି କରାଯାଇଥିବା ବ୍ରଜଗୋପାଳ ଦାସଙ୍କ କୁଶୁର୍ଲା ନୀଳକଣ୍ଠେଶ୍ୱର ଶୈବପୀଠଠାରେ ନିରାଡମ୍ବର ସହିତ ମକରମେଳା ଉତ୍ସବ ପାଳିତ କରୋନା କଟକଣା ନିୟମ ମାନି ନିରାଡମ୍ବର ସହକାରେ ମକରମେଳା ପୂଜାବିଧି ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି କାର୍ଯ୍ୟକ୍ରମରେ ସଂକ୍ରାନ୍ତି ଦିନ ମହାଦେବଙ୍କ ରୀତିନୀତି ପୂଜାପାଠ ପରେ ସଂକ୍ରାନ୍ତି ହୋମ ଅନୁଷ୍ଠିତ ହୋଇଥିଲା ପରେ ମହାଦେବଙ୍କଠାରେ ମକର ଚାଉଳ ଲାଗି ହୋଇଥିଲା ମହାଦେବ ଚଣ୍ଡୀମାତାଙ୍କ ଆରତୀ ପରେ ଅନ୍ନପ୍ରସାଦ ସେବନ ହୋଇଥିଲା ପରେ ଉମା ମହେଶ୍ୱରଙ୍କୁ ରଥ ରୂଡ଼ କରି ନଗର ପରିକ୍ରମା କରିବା ସହିତ ମକର ଚାଉଳ ବଣ୍ଟନ କରାଯାଇଥିଲା ମହାଦେବଙ୍କ ନଗର ପରିକ୍ରମା ସମୟରେ ଗ୍ରାମବାସୀମାନେ ନିଜ ଘର ଅଗଣାରେ କଳସ ସ୍ଥାପନ କରି ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ ନ୍ୟୁଜ୍ ଓଡ଼ିଆ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଆୟୋଜିତ ଆଜାତି ଅମୃତ ମହୋତ୍ସବରେ ଅଭିନୟ ମାଧ୍ୟମରେ ମନେ ପକାଇ ଦେଇଥିଲେ ସ୍ବାଧୀନତା ପୂର୍ବରୁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ କଥା ଇଂରେଜ ଶାସନ ସମୟରେ ଓଡ଼ିଶାର ଜୟରାଜପୁର ଠାରୁ ଆରମ୍ଭ କରି କେତେ ଯେ ଶହୀଦ୍ ହୋଇଥିଲେ ସ୍ଵାଧୀନତା ସଂଗ୍ରାମୀମାନଙ୍କର ବୀରତ ଗାଥା ଏଥିରେ ମନେ ପକାଯାଇଥିଲା ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ ଓଡ଼ିଆ যাপপুর রোড গোষ্ঠী স্বাস্থ্য কেন্দ্রের মগ ড্রিল স্থানীয় স্বাস্থ্যবিগ বিপর্যয় পরিচালনা কর্তৃপক্ষ এবং অগ্নিশম বাহিনী পক্ষ আয়োজিত হয়েছিল মগ ড্রিল কিপর অগ্নিকাণ্ড ও দুর্ঘটনা জনিত পিস্থিতি মুকাবিলা করিম দিয়েছিল গুজবকে বিশ্বাস নকি ধৈর্্যর সহ এর মুকাবিলা আহ্বান দিয়েছিল କାର୍ଯ୍ୟକ୍ରମରେ ଯାଜପୁର ରୋଡ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପୃଷ୍ଟି ଅଗ୍ନିଶମ ବିଭାଗର ଅଧିକାରୀ ସୌରଭ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ ସାବଧାନର ସହିତ ମୁକାବିଲା କରାଯାଇ ପାରିବ ବୋଲି ପ୍ରଶିକ୍ଷକମାନେ ମତ ଦେଇଥିଲେ ଯାଜପୁର କୋରାଇରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ ନ୍ୟୁଜ୍ ଓଡ଼ିଆ ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତ ସ୍ଥିତ ଡିହ ପଟସରା ଗ୍ରାମରେ ଶୀତ ବସ୍ତ୍ର ବଣ୍ଟନ ଅଭିନାଶ ଦାତବ୍ୟ ଅନୁଷ୍ଠାନ ତରଫରୁ ଭିନ୍ନକ୍ଷମ ପୁରୁଷ ମହିଳା ଓ ଶିଶୁଙ୍କୁ ଏହି ବଣ୍ଟନ କରିଛନ୍ତି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଭିନ୍ନକ୍ଷମଙ୍କୁ ନୂତନ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା ଅନୁଷ୍ଠାନର ସାଞ୍ଚଳିକ ଅଳକା ସ୍ୱାଇଁ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ନାୟକ ଉପକୂଳ ଓଡ଼ିଶା ବିକାଶ ପରିଷଦର ଆବାହକ ସରୋଜ ନାୟକ ସୁବାସ ସ୍ୱାଇଁ ପ୍ରମୁଖ କ୍ରିଷ୍ଣା ମହାନ୍ତି ଅଂଶଗ୍ରହଣ କରିଥିଲେ ମକର ସଂକ୍ରାନ୍ତରେ ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ ନ୍ୟୁଜ୍ ଏଟ୍ ଓଡ଼ିଆ